ଟୁନା ଓ ଟୁନୀ ଗୋଟିଏ ଜଙ୍ଗଲରେ ଗଛମୂଳେ ବସିଥାନ୍ତି। ଜୋରସେ ବର୍ଷା ଘଡ଼ଘଡ଼ି ହେଉଥାଏ। ଚାରିଆଡ଼ ଅନ୍ଧାର ଦିଶୁଥାଏ। ବର୍ଷା ଜମା ବି ଛାଡ଼ୁନଥାଏ। ତାପରେ ଟୁନା ଟୁନୀକୁ କହିଲା, ଏ ଟୁନୀ, ବର୍ଷା ଛାଡ଼ିବନି ଜଣାପଡ଼ୁଛି। ଚାଲ ଆମେ ଆଗରେ ଅନ୍ୟ କାହା ଘରେ ରହିଯିବା। ଆସେ ଯିବା ଆ। ଏମିତି କହି ଟୁନା ଓ ଟୁନୀ ଦୁଇଜଣ ଯାକ ଆଗ ପଛ ହୋଇ ଅନ୍ୟ କାହା ଘରେ ଆଶ୍ରୟ ନେବା ପାଇଁ ବାହାରି ପଡ଼ିଲେ। ସେଠ୍ ଅଙ୍କଲ, ଆମେ ଦିଜଣ ବର୍ଷାରେ ଭିଜି ଯାଇଛୁ। ଆଜି ଆପଣଙ୍କ ଘରେ ଗୋଟେ ରାତି ରହିବା ପାଇଁ ସାହାଯ୍ୟ କରନ୍ତୁ। ଭଗବାନ ଆପଣଙ୍କ ମଙ୍ଗଳ କରିବେ ଅଙ୍କଲ। ଆମେ ଆଜି ଆପଣଙ୍କ ଘରେ ରହିବୁ। ବର୍ଷା ଛାଡ଼ୁନି। ବର୍ଷା ଛାଡ଼ିଲେ ଆମେ ପଳେଇଯିବୁ। ଆରେ ଆରେ କ'ଣ ହେଲା ମୋ ଘରେ? ନା ନା ନା, ମୋ ଘରେ ଆମ ଘରେ ପିଲା ବହୁତ ଅଛନ୍ତି। ଆମେ ତୁମକୁ ରଖିପାରିବୁନି। ତୁମେ ଯାଅ ଏଠୁ। ତୁମ ପାଇଁ ଏଠି ଜାଗା ନାହିଁ। ଯାଅ, ଜଲ୍ଦି ଯାଅ ଏଠୁ। ଏତିକି କହି ସେଠ୍ ସେଠାରୁ ଚାଲିଗଲେ ନିଜ ଘରକୁ। ଟୁନା ଟୁନୀ ବର୍ଷାରେ ସେମିତି ଓଦା ହେଇକି ଭିଜୁଥାନ୍ତି। ଆରେ ଟୁନୀ, ଚାଲ ଆମେ ଯିବା। ଏ ସେଠ୍ ଭାରି ଅହଙ୍କାରୀ ଆଉ ଗର୍ବୀ। ଦିନେ ନା ଦିନେ ତା ଅହଙ୍କାର ଭାଙ୍ଗିଯିବ। ଆସେ, ଆମେ ଅନ୍ୟ ଘର ଦେଖିବା ଆ। ଅଙ୍କଲ, ବର୍ଷାରେ ଆମେ ଭିଜି ଯାଇଛୁ। ଆମେ ଏଠି ରହିବୁ। ବର୍ଷା ଛାଡ଼ିଲେ ଚାଲିଯିବୁ। ଆପଣ ଆମକୁ ରହିବାକୁ ଦେବେ କି ନାହିଁ ଅଙ୍କଲ? ଆରେ ଠିକ୍ ଅଛି, ରୁହ, କିଛି ଅସୁବିଧା ନାହିଁ। ଆରେ ଟୁନୀ, ଦେଖ, ସେଠ୍ ଅଙ୍କଲ ଆଉ ତାଙ୍କ ଘର ପାଣିରେ ଭାସି ଯାଉଛନ୍ତି। ଆଜି ସେ ତାଙ୍କ କର୍ମର ଫଳ ପାଇଛନ୍ତି। ହଁ କି ନାହିଁ ଟୁନୀ? ସେଠ୍ ଅଙ୍କଲ, ଆପଣ ଆମକୁ ରହିବାକୁ ଜାଗା ଦେଇନଥିଲେ ପରା। ଦେଖନ୍ତୁ, ଆପଣଙ୍କର ଗର୍ବ ଅହଙ୍କାର ସବୁ ଭାଙ୍ଗି ଯାଇଛି। ଆଉ ଆପଣ ପାଣିରେ ଭାସି ଯାଉଛନ୍ତି। ବହୁତ ଭଲ ହେଇଛି। ଆରେ ମୋ ଗୋଡ଼ ଭାଙ୍ଗି ଯାଇଛି ବର୍ଷାରେ ପାଣିରେ ପଥରରେ ବାଜି ଯାଇଛି ଗୋଡ଼ ମୋର। ମୁଁ ଆଉ ଚାଲିପାରୁନାହିଁ। ମୋର ସବୁ ଭାସି ଯାଇଛି। କିନ୍ତୁ ତମେ ମୋତେ ଭୁଲ ବୁଝୁଛ। ମୁଁ ତୁମକୁ ଜାଣିକି ଏଠି ରହିବାକୁ କହିନଥିଲି। କାରଣ ମୋ ଘରଟି ନଈ ପାଖରେ ଥିଲା। ଆଉ ମୁଁ ଜାଣିଥିଲି ମୋ ଘରଟି ଦିନେ ନା ଦିନେ ବର୍ଷା ନଈରେ ଭାସିଯିବ ବୋଲି। ସେଥିପାଇଁ ମୁଁ ତୁମ ଦୁଇ ଜଣଙ୍କୁ ଏଠି ରହିବାକୁ ମନା କରିଥିଲି। ଯଦି ସେଦିନ ମୁଁ ଏଠି ତମ ଦୁଇ ଜଣଙ୍କୁ ରହିବାକୁ ଦେଇଥାନ୍ତି ନା, ଆଜି ତମେ ବି ମୋ ପରି ଭାସି ଯାଇଥାନ୍ତ। ତୁମର ଭଲ ପାଇଁ ମୁଁ ଏଠି ତୁମକୁ ରହିବାକୁ ଦେଇନଥିଲି। ସେଥିପାଇଁ ତମେ ଦୁଇ ଜଣ ଆଜି ବଞ୍ଚିଗଲ। ତାପରେ ସେଠ୍ ଏତିକି କହି ନିଜ ଜୀବନ ହାରିଲେ। ଟୁନା ଟୁନୀ ବହୁତ ମନ ଦୁଃଖରେ ଘରକୁ ଫେରିଲେ।